8/9/2024ରେ ରିପୋର୍ଟ ହେଇଥିଲା ଏବଂ ଏଇଟା ଆଜି ତାଙ୍କୁ ଦିଆଗଲା। ମୁଁ ସତ୍ୟବ୍ରତ ଲେଙ୍କା, ଏସ୍ଡିପିଓ, ବୋରିଗୁମା। ଏଇ ଯେ ଆମର ଯେଉଁ ଆଜିକାଲି ଯେଉଁ ବହୁତ ମାତ୍ରାରେ ବ୍ୟବହାର ହେଉଛି ମୋବାଇଲ, ସମସ୍ତେ ବ୍ୟବହାର କରୁଛନ୍ତି। ସେ ମୋବାଇଲ ବିଭିନ୍ନ ସମୟରେ ଲୋକଙ୍କର ହଜିଯାଉଛି ଏବଂ ଏଇ ଯେଉଁ ଆମ ପାଖରେ କିଛି ରିପୋର୍ଟ, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଗୋଟେ ଅଛି ଆମର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ସଞ୍ଚାର ସାଥୀ ଆପ୍ରେ। ସେଥିରେ ଯାଇ ଲକ୍ କଲା ପରେ ଆମେ ତାକୁ ସେ ଟେକ୍ନିକାଲ ଯେଉଁ ଟିମ୍ ଅଛି ଆମର, ସେ ତାକୁ ୟୁଜ୍ କିଏ କରୁଛି ଜଣାପଡ଼ିବ ଏବଂ ତାପରେ ଆମେ ତାକୁ ରିକଭରି କରୁଛୁ। ସେମିତିଆ 2023ର ଗୋଟେ ରିପୋର୍ଟ, 2024ର ପାଞ୍ଚଟା ରିପୋର୍ଟ, 2025ର ଚାରିଟା ରିପୋର୍ଟ, ଟୋଟାଲ୍ 10ଟା ମୋବାଇଲକୁ ଆମେ ରିକଭରି କରୁଛୁ। ଆଜି ଯେଉଁମାନେ ତାର ଓନର୍ ଆମକୁ ଯେଉଁ ରିପୋର୍ଟ ଦେଇଥିଲେ, ତାଙ୍କୁ ସବୁ ଆମେ ଡାକିଛୁ ଏବଂ ଆମେ ତାଙ୍କୁ ଆଜି ଏଇ ତାଙ୍କର ହୋଇଥିବା ମୋବାଇଲ ଗୁଡ଼ିକ ହ୍ୟାଣ୍ଡ ଓଭର କରିବୁ। ନା ନା, ଏଇଟା ଚୋରି କେସ୍ ହେଇନଥିଲା। ଚୋରି କେସ୍ ଯେଉଁ ସଂକ୍ରାନ୍ତରେ, ଯେଉଁଟା ଚୋରି ହେଇଛି, ସେଇ ସଂକ୍ରାନ୍ତରେ ଗିରଫ ଅଛି। ଏମାନେ ହଜେଇଛନ୍ତି ବୋଲି ରିପୋର୍ଟ ହେଇଥିଲା ଏବଂ ଯେଉଁମାନେ ତାକୁ ୟୁଜ୍ କରୁଥିଲେ, ସେମାନେ ପାଇକିରି ୟୁଜ୍ କରୁଥିଲେ ମିସିଂ କେସ୍ରେ। ଚୋରି କେସ୍ରେ ସେ ନିଶ୍ଚିତ ଭାବରେ ଗିରଫ ହେଉଛନ୍ତି ସେଥିରେ ଏବଂ ରିକଭରି ହେଉଛି, ସବୁ ହେଉଛି। ଏଇଟା ମିସିଂ, ଯେଉଁମାନେ ହଜେଇଥିଲେ, ଆମେ ସେ ଏଟାକୁ ପାଇକି ରିକଭରି କରି ତାଙ୍କୁ ଦେଉଛୁ ପାଇଁ ସେମାନେ ସେ ସେଣ୍ଟ୍ରାଲ ଏଇ ଯେଉଁ ସଞ୍ଚାର ସାଥୀ ଆପ୍ରେ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟରକୁ ଯାଇକିରି ତାଙ୍କ ମୋବାଇଲ ନମ୍ବରଟା ଗୋଟେ ଲକ୍ କରିଦେବେ। ତାପରେ ଆମକୁ ଗୋଟେ ରିପୋର୍ଟ ଦେବେ, ସେଥିରେ ଆମେ ତାକୁ ମୋବାଇଲ ଇଏ କରିବୁ, ଆମକୁ ଆମେ ତାକୁ ଟ୍ରେସ୍ କରିକି ମୋବାଇଲ ଦେଇଦେବୁ। ଏଇଟା ଆମର ବୋରିଗୁମାରେ ଆରମ୍ଭ ହୋଇଛି। ଆଉ ଏଠି ବି ହେବ, କୋଟପାଡ଼ରେ ବି ହେବ, ବିସିଂପୁର ହେବ। ଆମ ତିନିଟା ଥାନାରେ ଏନ୍ସିଟି ନିଆଯିବ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ।